କିଛି ସମୟ ପୂର୍ବରୁ ସିଂହଦ୍ୱାର ମାଧ୍ୟମରେ ଦେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ତାଙ୍କର କେନ୍ଦ୍ରୀୟ ମନ୍ତ୍ରୀ ବା ଯୋଉ ରହିଥିଲେ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ମାନେ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ମଙ୍ଗଳ ଆଳତି କାର୍ଯ୍ୟ ମଧ୍ୟ ଶେଷ ହୋଇଛି ଆଉ ବିଧିବଦ୍ଧ ଭାବରେ ଚାରୋଟି ଦ୍ୱାର ଖୋଲିଛି। ଯୋଉ ଦୀର୍ଘ ବର୍ଷର ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। ଇଏ ପଶ୍ଚିମ ଦ୍ୱାରର ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଯୋଉ ପଶ୍ଚିମ ଦ୍ୱାରର ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ମାଧ୍ୟମରେ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଆଉ ଏ ଜାଗାରେ ପୋଲିସ ପକ୍ଷରୁ ଯୋଉ ଯାଞ୍ଚ ବ୍ୟବସ୍ଥା କରାଯାଇଛି, ଯାଞ୍ଚ କରାଗଲା ପରେ ପଶ୍ଚିମ ଦ୍ୱାର ମାଧ୍ୟମରେ ମଧ୍ୟ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ପୂର୍ବରୁ ଏହି ଦ୍ୱାର ମାଧ୍ୟମରେ କେବଳ ପୁରୀ ସହରବାସୀଙ୍କୁ ବା ସ୍ଥାନୀୟ ବାସିନ୍ଦାମାନଙ୍କୁ ପ୍ରବେଶର ଅନୁମତି ଥିଲା, କିନ୍ତୁ ଆଉ ତିନୋଟି ଦୁଇଟି ଦ୍ୱାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ଥିଲା। କିନ୍ତୁ ଇଏ ବିଜେପି ସରକାରର ନିଷ୍ପତ୍ତି କୁହାଯାଇପାରିବ ପ୍ରଥମ କ୍ୟାବିନେଟ୍ ନିଷ୍ପତ୍ତି ଆଜି ମଧ୍ୟ କାର୍ଯ୍ୟକାରୀ ହୋଇଛି। ଯୋଉ ଦୀର୍ଘ ବର୍ଷର ଅପେକ୍ଷା ଥିଲା, ଯୋଉ ଦୀର୍ଘ ବର୍ଷ ଯନ୍ତ୍ରଣା ଥିଲା, ଯୋଉ 24 ବର୍ଷ ସ୍ଥିର ସରକାର ଅହଂକାରୀ ସରକାରର ଯୋଉଭଳି ଭାବରେ ଭକ୍ତ ଭଗବାନଙ୍କ ଭିତରେ ଗୋଟିଏ ମଧ୍ୟ ବିଭେଦ ସୃଷ୍ଟି କରାଯାଇଥିଲା, ପାର୍ଥକ୍ୟ ସୃଷ୍ଟି କରାଯାଇଥିଲା, ତାହାର ଆଜି ଅନ୍ତ ଘଟିଛି। ଆଉ ଭକ୍ତ ସିଧାସଳଖ ପ୍ରତ୍ୟେକଟି ଦ୍ୱାର ବା ଚାରୋଟି ଯାକ ଦ୍ୱାରରେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ମଧ୍ୟ ସୁଯୋଗ ପାଇଛି। ଯେ ଆପଣମାନେ ସମସ୍ତେ ପଶ୍ଚିମ ଦ୍ୱାର ପଟେ ଯାଉଛନ୍ତି ମନ୍ଦିର ଭିତରକୁ, ଯେ କେତେ ଖୁସି, ଏ ଦ୍ୱାର ମାନ ସବୁ ବନ୍ଦ ଥିଲା ଭକ୍ତମାନଙ୍କ ପାଇଁ, କିନ୍ତୁ ବିଜେପି ସରକାର ଆସିବା ପରେ ଦ୍ୱାର ଖୋଲୁଛି ଆଜି, କେତେ ବହୁତ ଖୁସି ଅଛି। ବିଜେପି ନିଷ୍ପତ୍ତି, ବିଜେପି ସରକାର ନିଷ୍ପତ୍ତିକୁ କେମିତି ଦେଖନ୍ତି ଆପଣମାନେ? ପୂର୍ବରୁ ଆସିଥିଲେ ଯେତେବେଳେ ଦ୍ୱାର ବନ୍ଦ ଥିଲା ସେତେବେଳେ କଣ ସମସ୍ୟା ହଉଥିଲା, ଭୋଗିଥିଲେ ନା ନାଇଁ? ଆସିଥିଲେ, ବହୁତ ସମସ୍ୟା ଥିଲା। କଣ ସମସ୍ୟା ଭୋଗିବାକୁ ଯୋଉ ବହୁତ ସମୟ ଅପେକ୍ଷା କରିବାକୁ ପଡିଥିଲା ସିଂହଦ୍ୱାର ମାଧ୍ୟମରେ ଯେତେବେଳେ ଭକ୍ତଟି ଆସିଥାଏ, ଯୋଉ ଲମ୍ବା ଲାଇନ ଥାଏ, ଘଣ୍ଟା ଘଣ୍ଟାର ଅପେକ୍ଷା ଥାଏ, ଯୋଉ କରାର ତାତି ଥାଏ, ଇଆରି ଭିତରେ ଭକ୍ତଟିଏ କଲବଲ ହୁଏ, ଛଟପଟ ହୁଏ, କିନ୍ତୁ ଏତେ ସତ୍ତ୍ୱେ ମଧ୍ୟ ତତ୍କାଳୀନ ସରକାର ଯିଏ ରହିଥିଲେ ବିଜେଡି ସରକାର, ଯେ କଷ୍ଟ ବା ଭକ୍ତଙ୍କର କଷ୍ଟକୁ ବୁଝୁନଥିଲେ, ଅହଙ୍କାର ସହିତ ଚାରିଦ୍ୱାର ବନ୍ଦ କରି ରଖିଥିଲେ, ଆଉ ଭକ୍ତଟିଏ ଭଗବାନଙ୍କ ପାଖକୁ ଯିବା ପାଇଁ ଅନେକ କିଛି ବାଧା ବିଘ୍ନ ସହିବାକୁ ପଡ଼ିଥିଲା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।